ଅବହେଳାରେ ରାଉରକେଲାର 44 ବର୍ଷ ପୁରାତନ ହୋମିଓପାଥି କଲେଜ 150 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି 36ଟି ରେଗୁଲାର ଶିକ୍ଷକଙ୍କ ପୋଷ୍ଟ, କିନ୍ତୁ ପାଠ ପଢ଼ାଇବାକୁ ଅଛନ୍ତି ମାତ୍ର 7 ଜଣ ଶିକ୍ଷକ। ତାହା ମଧ୍ୟରୁ ଅତି ଶୀଘ୍ର ଖାଲି ପଡ଼ିବ ଆଉ 2ଟି ଶିକ୍ଷକ ପଦବୀ। ଅବସର ନେବେ ପ୍ରିନ୍ସିପାଲଙ୍କ ସହ ଅନ୍ୟ ଜଣେ ବରିଷ୍ଠ ଶିକ୍ଷକ। ଖାଲି ପଡ଼ିଛି ସମ୍ପୂର୍ଣ୍ଣ 15 ଜଣ ରିଡରଙ୍କ ପଦବୀ। ସବୁଠୁ ଆଶ୍ଚର୍ଯ୍ୟ, କଲେଜର 12ଟି ବିଭାଗରୁ ସମ୍ପୂର୍ଣ୍ଣ ଖାଲି ଅଛି 7ଟି ବିଭାଗ। ରାଜ୍ୟ ସରକାର ଏହାକୁ ହାତକୁ ନେଲା ପରେ 26 ବର୍ଷ ଭିତରେ କେବଳ ନିଯୁକ୍ତି ପାଇଛନ୍ତି 4ଜଣ ଅଧ୍ୟାପକ। ଭିତ୍ତିଭୂମି ନିର୍ମାଣ କଥା ନ କହିବା ଭଲ, ନାହିଁ ବାଳକ ଛାତ୍ରବାସ, ଯେଉଁଥିପାଇଁ ଅନ୍ୟ ରାଜ୍ୟରୁ ପିଲାମାନେ ଏଠାରେ ପଢ଼ିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଚଳିତ ଥର କିଛି ପିଲା TC ନେଇ ଅନ୍ୟତ୍ର ପଳାଇଛନ୍ତି। ଦେଖନ୍ତୁ, ଆବଶ୍ୟକତା ବହୁତ କିଛି ରହିଛି, ତା ଭିତରେ ପ୍ରମୁଖ ଆବଶ୍ୟକତାଟା ହେଉଛି ବର୍ତ୍ତମାନ ଶିକ୍ଷକ ଆମର ବହୁତ କମ୍ ଅଛନ୍ତି, ଯାହାଫଳରେ କି କିଛିଟା ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। କିନ୍ତୁ ଆମେ ସରକାରଙ୍କର ଆମର ଡାଇରେକ୍ଟର ପାଇସୁଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ପାର୍ଟ ଟାଇମ୍ ଟିଚର୍ ବା ଗେଷ୍ଟ ଫାକଲ୍ଟି ରଖିକି କଲେଜର ପାଠପଢ଼ାଟାକୁ ବର୍ତ୍ତମାନ ସୁଦ୍ଧା ତୁଲାଉଛୁ। ଆମ କଲେଜର ବଏଜ୍ ହଷ୍ଟେଲ୍ଟି ନିହାତି ଆବଶ୍ୟକ। ଆମେ ଅନେକ ସମୟରେ ଚେଷ୍ଟା କରିଛୁ ଏବଂ ସରକାର ସ୍ତରରେ ଚେଷ୍ଟା ଚାଲିଛି ବର୍ତ୍ତମାନ ସୁଦ୍ଧା। ଡାଇରେକ୍ଟର ଇନିସିଏଟ୍ ନେଇଛନ୍ତି, ଆମର ଡାଇରେକ୍ଟର ପାଇସ୍ ଯିଏ ଅଛନ୍ତି ସେ ଇନିସିଏଟ୍ ନେଇଛନ୍ତି ଏସବୁ ପୂରଣ କରିବା ପାଇଁ। ବର୍ତ୍ତମାନ ଆମର ବଏଜ୍ ହଷ୍ଟେଲ୍ଟି ନିତ୍ୟାନ୍ତ ଆବଶ୍ୟକ, ତା ସହିତ ବି ଆମ କଲେଜର ଗୋଟେ ଯେଉଁଟାକି ନିତ୍ୟାନ୍ତ ଆବଶ୍ୟକ ବାଉଣ୍ଡରୀଟି ନାହିଁ, ଏ 2ଟି ଜିନିଷ ନିହାତି ଆବଶ୍ୟକ, ଯଦିଓ ଅନ୍ୟାନ୍ୟ ସମସ୍ୟା ରହିଛି। 1974 ଜୁଲାଇ ମାସରେ ଓଡ଼ିଶା ହୋମିଓପାଥିକ ବୋର୍ଡର ଅନୁମୋଦନରେ ନୟାବଜାରରେ ଆରମ୍ଭ ହୋଇଥିଲା ଏହି କଲେଜ। 1994 ଡିସେମ୍ବର ମାସରେ ରାଜ୍ୟ ସରକାର ଏହାକୁ ହାତକୁ ନେଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଶିକ୍ଷାର ଉନ୍ନତିର କଥା କହୁଥିବା BJD ସରକାରଙ୍କ ଏହା କ'ଣ ଶିକ୍ଷା ପ୍ରତି ଥିବା ସମ୍ମାନ? କ'ଣ ପାଇଁ ସହରର ଏକମାତ୍ର ହୋମିଓପାଥିକ କଲେଜ ପ୍ରତି ଅଣଦେଖା? ସହରରେ ଅଛନ୍ତି 2-2 ଜଣ BJD ବିଧାୟକ, ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି, ସେମାନଙ୍କ ଦୃଷ୍ଟିକୋଣ ଏପର୍ଯ୍ୟନ୍ତ ପଡ଼ିନି କଲେଜ ଉପରେ। ରାଜନୈତିକ ପଶା ପାଲିରେ ବଳି ପଡ଼ୁନି ତ ଶିକ୍ଷାନୁଷ୍ଠାନ। ସବୁଠୁ ମୂଳ ପ୍ରୋବ୍ଲେମଟା ହେଲା ଯେଉଁଟା ଆପଣ କହିଲେ, ଟିଚର ନାହାନ୍ତି। ଟିଚର ନାହାନ୍ତି ବୋଲି ପିଲା ବି ଆସୁନାହାନ୍ତି ଏବଂ ପିଲାଙ୍କର ଯେଉଁ ସୁବିଧା ରହିବା କଥା ସେଇଟା ରହୁନି। ଖାଲି ନାମକୁ ମାତ୍ର ସରକାରୀ ମାନେ କ'ଣ ହୋମିଓପାଥି ମହାବିଦ୍ୟାଳୟ ସେଇଟା ହେଇଛି। ମୁଁ ଭାବୁଛି ବୋଧେ ବେସରକାରୀ ଥିଲା ବେଳେ ଭଲ ଚାଲୁଥିଲା ବରଂ, କାରଣ ଶିକ୍ଷକ ଅଳ୍ପ ଦରମା ପାଇଲେ ବି ଆବଶ୍ୟକ ସଂଖ୍ୟକ ଶିକ୍ଷକ ଥିଲେ। ଏବେ ସରକାର ତାକୁ ନାମକୁ ନେଇଗଲେ, ସରକାର ତାକୁ ନେଲେ ଆମେମାନେ ବି ସେତେବେଳେ ବହୁତ ଖୁସି ହେଇଥିଲୁ, ଯାହା ହଉ ରାଉରକେଲାରେ ଗୋଟେ ସରକାରୀ ହୋମିଓପାଥି କଲେଜ ହେଲା। କିନ୍ତୁ ଏଠି ସରକାରଙ୍କ ଅବହେଳା ରହୁଛି ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହୁଛି, ପ୍ରଶାସନିକ ଇଚ୍ଛାଶକ୍ତିର ବି ଅଭାବ ରହୁଛି। ଯେପର୍ଯ୍ୟନ୍ତ ଏଗୁଡ଼ା ସବୁ ପୁରୁଣା ନ ହେଇଛି, ସେ ବିଲ୍ଡିଂ ଆଉ ଯେତିକି ବି ଅଛି ବିଲ୍ଡିଂ ଦେଖିବେ ସେ ବି କେତେ କ'ଣ ଖତ ଖାଇଯିବ। ବିଲ୍ଡିଂ ହେଉଛି ଏବଂ କିଛି ପ୍ରଶାସନିକ ଅଧିକାରୀ ବି ସେଥିରେ ଲାଭବାନ ପରୋକ୍ଷରେ ହେଉଛନ୍ତି, ତେଣୁ ବିଲ୍ଡିଂଟା ଆଗତରା ତିଆରି ହେଉଛି। କିନ୍ତୁ ତା'ର ରକ୍ଷଣାବେକ୍ଷଣ କେମିତି ହେବ, ବିଲ୍ଡିଂଟା ଯେଉଁ ତିଆରି ହେଲା ତା'ପରେ କ୍ଲାସ୍ କେମିତି ଚାଲିବ, କ୍ଲାସରୁମ୍ କେମିତି ମେଣ୍ଟେନ୍ ହେବ, ଟିଚର୍ମାନେ କେମିତି, ତା ପ୍ରତି ମୋଟେ ଗୁରୁତ୍ୱ ଦିଆହେଉନି। ବାସ୍ତବତାରେ ଖାଲି ଗୋଟେ ଧୂଆଁ ଚାଲିଛି ଯେ ଆମେ ଶିକ୍ଷକ ରିକ୍ରୁଟମେଣ୍ଟ କରିବୁ, ଅନା ଷ୍ଟାଫ୍ ରିକ୍ରୁଟମେଣ୍ଟ କରିବୁ ବୋଲି। ସୁନ୍ଦରଗଡ଼ ଜିଲ୍ଲାର DF ଫଣ୍ଡରେ ବିଭିନ୍ନ ଅନାବଶ୍ୟକ କାର୍ଯ୍ୟକ୍ରମ କରାଯାଇ ସରକାରୀ ଟଙ୍କାକୁ ପାଣିରେ ପକାଯାଉଛି, କିନ୍ତୁ ପ୍ରାୟ ବର୍ଷେ ହେବ କଲେଜର ଉନ୍ନତି ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରାଯାଇଛି, କିନ୍ତୁ ଏବେ ଯାଇ ଫାଇଲ୍ ରହିଛି ନାଲି ଫିତା ତଳେ। ଏଥିରୁ ସ୍ପଷ୍ଟ ହେଉଛି ଶିକ୍ଷା ପ୍ରତି ସରକାରଙ୍କ ସମ୍ମାନ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।